ଭାରତର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ଆରୋଗ୍ୟ କାମନା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ଦଳୀୟ କର୍ମୀମାନେ ପ୍ରାର୍ଥନା କରିଛନ୍ତି। ସେହିପରି ବରଗଡ଼ ନଗର ବିଜେପି ଦଳ ପକ୍ଷରୁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଙ୍କଠାରେ ତାଙ୍କର ଆରୋଗ୍ୟ କାମନା ପାଇଁ ପୂଜାର୍ଚ୍ଚନା କରାଯାଇଛି। ବିଜେପି ନଗର ସଭାପତି ସୁବ୍ରତ ହୋତାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଉପସ୍ଥିତ ରହି ଅମିତ ଶାହାଙ୍କ ଆରୋଗ୍ୟ କାମନା କରିବା ସହିତ ବରଗଡ଼ ଜିଲ୍ଲା କରୋନା ମୁକ୍ତ ହେବାନି ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ପ୍ରୀତମ ସିଂ, ଜିଲ୍ଲା ଉପସଭାପତି ଅଶୋକ ଦାସ, ସୀମା ସିଂ, ସୁରଭି ପୋଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।